ଆଜିଠାରୁ ଆରମ୍ଭ ହେଉଛି ଭଦ୍ରକର ଐତିହାସିକ କାଳୀପୂଜା ଏହି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା' ଭଦ୍ରକାଳୀଙ୍କ ଆଜି ସପ୍ତମ ମାତୃକା ବେଶ ଅନୁଷ୍ଠିତ ହେବ ସପ୍ତମାତୃକା ବେଶରେ ପ୍ରଥମ ଦିନରେ ମା' ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା' ଭଦ୍ରକାଳୀପୀଠ କିନ୍ତୁ କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ମା'ଙ୍କ ପୂଜା କେବଳ ବିଧି ଅନୁଯାୟୀ ମା'ଙ୍କର ପୂଜା ଅନୁଷ୍ଠିତ ହେଉଛି ଆଜି ମା' ଭଦ୍ରକାଳୀଙ୍କ ପୀଠରେ ଘଟସ୍ଥାପନ ମାନସିକ କଳସ ଯାତ୍ରା ଶାଳନ୍ଦୀ ନଦୀଘାଟରୁ ବାହାରି ମା'ଙ୍କ ପୀଠରେ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ ହେବ ପରେ ମା ବେଦମାତା ବେଶରେ ଦର୍ଶନ ଦେବେ ଆଜି ବେଦମାତା ବେଶରେ ଦର୍ଶନ କଲେ ପରିବାରରେ ମଙ୍ଗଳ ହେବା ସହ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି তবে সম্পর্কিত অধিক খবরপাই ভদ্রকর আম সিধা সরকার যুড়ি আমার প্রতিনিধি দীপ্তি রঞ্জন যুড়ি হয়েছেন দীপ্তি জাঁয়বু চাইবা আজ যেহেতু ভদ্রকর সমস্তে জাঁই যে ভদ্রকের কালীপূজা অনেক প্রকার না কমেছে কিন্তু আজ কেউ না কেউ যদি দেখা করোনা কটকা ভিতরে মা পূজা করা যাচ্ছে কতবে মাং নীতিকাতে অনুষ্ঠিত হব এবং কখন পূজাবিধি রয়েছে निश्चित भावे चिह्न देख्नु काहीँक ये भद्रक अधिष्ठात्री देवी माँ भद्रक काली आमे भद्रक काली पीठर अछु आउँछ बर्तमान यही अञ्चल जिला प्रशासन पक्ष शौरालिस धारा जारी एक प्रकार माली पूजा जो रीति नीति अनुसार जिल्ला प्रशासनको निर्देश अनु जा... रीति नीति अनुमार पूजा अर्चनाउँछ माप्त मातृा वेश अनुष्ठित हुन्छ आज आरम्भ प्रथम दिन मास र दर्शन देउँछ कि अनेक श्रद्धालु ଅଛନ୍ତି ଯେଉଁମାନେ ମନ ଦୁଃଖ କରୁଛନ୍ତି ମାଆଙ୍କର ବେଶ ବେଶକୁ ଦର୍ଶନ କରିପାରୁନାହାନ୍ତି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ବେଢ଼ା ବନ୍ଦ ରହିଛି କିନ୍ତୁ ମାଆଙ୍କର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି ଶାଳନ୍ଦୀ ନଦୀ କୂଳରୁ ମା'ଙ୍କର ଘଟ ସ୍ଥାପ ଆସି ଯେଉଁ ଯଜ୍ଞ କରାଯିବ ସପ୍ତମାତୃକା ସପ୍ତ ମହାଯଜ୍ଞ କରାଯିବ ସେଇ ଯଜ୍ଞ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପରିସର ଏକ ପ୍ରକାର କାଁ କାଁ ଲାଗୁଛି ଆପଣ ଦେଖିପାରୁଥିବେ କାହିଁକିନା ଶ୍ରଦ୍ଧାଳୁମାନଙ୍କୁ ବ୍ୟାରିକେଡ଼୍ କରାଯାଇଛି ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଆସିପାରିବେନି କି ଦୀପ ପ୍ରଜ୍ବଳନ କରିପାରିବେନି समस्त प्रकार र जिल्ला प्रशासन व्यवस्था गरिपटे देखि आज प्रसिद्ध जो, जो चरम्पा चरम्पार जो काली काली अन्त दसटी पूजा मण्डपले मा काली पूजा अर्चना गरिबरत तपाईँ जिला प्रशासन पक्ष व्यापक व्यवस्था गरिपरि भावर कोभिड को रक्षा एउटा रीति नीति अनुसार विधिअनुसार पूजा अर्चना तेह्र चिन्मय पारे एउँ दसटी पूजा मण्डपले पूजा अर्चना आज आजरत पूजा पाए मा चरम्पार दसटी पूजा मण्डप माथि প্ৰকাৰ জিলা প্ৰশাচন প্ৰস্তন পক্ষু বাৰ প্লাটন পুলিচ ফ'ৰ্চ মুত্ৰক চহৰৰে তে সম্পূৰ্ণ ভাৱে যি ভদ্ৰ কাীপীঠ যি দেখি পাৰিম এই বেদমা দৰ্শন কৰিব ৰাজ্য আৰু ৰাজ্য বাহু শ্ৰদ্ধালু আমাৰ কিন্তু এই দৰ্শনক হ'ব শ্ৰদ্ধ কিন্তু এই বেদমা দৰ্শন কলে বৃদ্ধি বিদ্যা ধ্যান সৈতে সমস্তৰ পৰিবাৰ মংগল হোৱে বুলি যা বিশ্বাস ৰচিছে দেখি পাৰত যি কোভিড নাইণ্টি কু লক্ষ্য ৰখি জিলা প্ৰশাসন পক্ষু এক প্ৰকাৰ পহু পহড় বন্দ ଛି ଏବଂ ଯେଉଁ ମନ୍ଦିର ପରିସରରେ ଶହେ ଚଉରାଳିଶ ଧାରା ଲାଗୁ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ମନ୍ଦିର ଖାଁ ଖାଁ ପରିବେଶ ପରେ ଏକ ପ୍ରକାର ଖାଁ ଖାଁ ଲାଗିଛି ଏବଂ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଆସୁଥିଲେ ଏବଂ ସେମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଦୁଃଖ ରହିଛି ମାଆଙ୍କର ଏ ବେଶକୁ ଦର୍ଶନ କରିପାରୁନାହାନ୍ତି କିନ୍ତୁ ଏଇ ସପ୍ତମାତୃକା ବେଶରେ ଆଜି ପ୍ରଥମ ଦିବସରେ ମା' ବେଦମାତା ଯେଉଁ ଦର୍ଶନ ଦେଉଛନ୍ତି କିନ୍ତୁ ଶ୍ରଦ୍ଧାଳୁମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଦୁଃଖ ରହିଛି ଏବଂ ଯେଉଁ ଏହି ବେଶ ଦର୍ଶନ କରିପାରୁନାହାନ୍ତି କିନ୍ତୁ ଆଜିଠାରୁ ଆରମ୍ଭ ধৰি আলি মহ দৰ্শন দে নিশ্চিত ভাৱে যিহেতু কৰোণা কটকনা ৰ নীতি কাতি কৰা যাওঁ ହଁ ନିଶ୍ଚିତ ଭାବରେ ଚିହ୍ନୁ କାହିଁକିନା ମାଆଙ୍କର ଯେଉଁ ସକଳ ସକଳ ଧୂପ ଏବଂ ଯେଉଁ ସୂର୍ଯ୍ୟ ଆଳତି ପରେ ମାଆଙ୍କର ରୀତିନୀତି କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ମାଆଙ୍କୁ ବେଶ କରାଯାଇଛି ମାଆ ବେଦ ବେଦ ହାତ ବେଶରେ ଦର୍ଶନ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ମାଆଙ୍କୁ ସୁସଜିତ କରାଯାଇଛି ବେଦଙ୍କ ରୂପରେ ଏବଂ ବେଦ ଧରିଛନ୍ତି ହାତରେ ଜପାମାଳି ଧରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯଜ୍ଞପାଠ ଯେଉଁ ରହିଛି କିଛି ସମୟ ପୂର୍ବରୁ ସାଳନ୍ଦୀ ନଦୀ କୂଳରୁ କଳସ ଯାତ୍ରା ଉଠା ହୋଇଥିଲା ଏବଂ କେବଳ ମାନସିକ ଯେଉଁ କଳସ ରହିଛି ତାହା सम्पूर्ण भावना बन्द प्रशासन पक्ष चलित वर्ष केवल कलस घट स्थापना केवल महाजज्ञ जो सप्तमी यज्ञ अहि महाज्ञ कर एउटा समस्त नीति ज्ञाति

ଭକ୍ତଙ୍କୁ ସେଠି ଯିବାକୁ ମନା ବାରଣ କରାଯାଇଛି କିନ୍ତୁ ଆଜି ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି